ନମସ୍ତେ ଦେଖିପାରୁଥିବେ ସମସ୍ତେ, ତ ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସରସ ସ୍ୱାଗତ ସ୍ୱାଗତ ଆଉ ବହୁତ ଭଲ ପାଇବା। ତ ଫ୍ରେଣ୍ଡସ୍, ଆଜି ଖାଇବାରେ ହେଇଛି ଦେଖିପାରୁଥିବେ, ଆଜି ମଟନ ସରି ଚିକେନ କରି, ଆଉ ଏଇଟା ହେଲା ମାଛ ମୁଣ୍ଡ, ମାଛ ପିସ୍, ଏଇଟା ଡାଲି, ଏଇଟା ଭାତ। ତ ଆଜି ଖାଇବାରେ ଏତିକି ହେଇଛେ, ତ ଆମେ ଖାଉଛୁ, ଆପଣମାନେ ଦେଖୁଥାଉ। ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ କରିବା ଲାଗି ନେଇ ଭୁଲିବେ।
I
ତ ସରିଗଲା, ଏମାନଙ୍କଟା ବି ସରିଗଲା। ଆଜି ଛୋଟ ଭିଡ଼ିଓ କେନ୍ଦ୍ର ହେଲା ଜୋର କମେଣ୍ଟ କରି ବତାବେ, ଯଦି ଭଲ ଲାଗିଥିବ ଲାଇକ୍ ସାର୍ କମେଣ୍ଟ ସବସ୍କ୍ରାଇବ୍ କରିବେ। ଦେଖା ମାନଙ୍କର ନା ଏଇଠି ଆଣିକରି ଆପଣ ବାଏ ବାଏ।